ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମଧୁପୁରଗଡ଼ଠାରେ ବିଜୁ ଛାତ୍ର ଜନତା ଦଳର ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଛାତ୍ର ସମାବେଶକୁ ଯାଜପୁର ଲୋକସଭା ସାଂସଦ ରୀତା ତରେଇ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଆକାଶ ନାୟକ, ରାଜ୍ୟ ମହିଳା ସମବାୟ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ରାଜ୍ୟ ଯୁବ ବିଜୁ ଜନତା ଦଳର ସଭାପତି ଅମରେଶ ପତ୍ରୀ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ମହାସଚିବ ହରିଶଙ୍କର ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ରାଜ୍ୟ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ବିଶ୍ୱପ୍ରତାପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାବେଶରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। सारा राज्य विजु स्वास्थ्य कल्याण योजना से विषय प्रधानमंत्री राष्ट्रीय आयुष्मान भारत कथा कहते से राज्य बहु हिताधिकारी बात करुले किंतु हिताधिकारी को बहुत जाने आज किसी दरकार नहीं आमको केवल अर्थनैतिक सचेतन दरकार आमको केन्द्र कौन सहायता दरकार नहीं केवल आम माटी जो खनिज संपद बाहर आम मालिका शक्त देव आमको बुझी दरकार नहीं जापान धर्म आगे